ଗୁଣୁପୁରରେ ଦୁର୍ବୃତ୍ତର ନାରକୀୟ କାଣ୍ଡ। ଯୁକ୍ତ ଦୁଇ ଛାତ୍ରୀଙ୍କ ଗଳା କାଟିଦେଲା ଯୁବକ। ସ୍ଥାନୀୟ ଦ୍ରୌପଦୀ କଲେଜ ନିକଟରେ ଜଣେ ଯୁବକ ଛାତ୍ରୀଙ୍କ ଗଳା କାଟି ଦେଇଥିବା ଅଭିଯୋଗ ହୋଇଛି। ଯୁକ୍ତ ଦୁଇ ପରୀକ୍ଷା ଦେଇ ଛାତ୍ରୀ ଜଣଙ୍କ ପରୀକ୍ଷା ହଲ୍ରୁ ବାହାରିବା ବେଳେ ଅପେକ୍ଷା କରିଥିବା ଦୁର୍ବୃତ୍ତ ଛାତ୍ରୀଙ୍କ ଗଳା କାଟି ଦେଇଥିଲା। ଗୁରୁତର ଛାତ୍ରୀଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି। ଅଭିଯୁକ୍ତ ଯୁବକଙ୍କୁ ପୋଲିସ ଅଟକ ରଖିଛି। ଅଧିକ ସୂଚନା ପାଇଁ ଫୁଲାନୀ ରହିଛନ୍ତି ଆମ ଗୁଣୁପୁର ପ୍ରତିନିଧି ଇନ୍ଦ୍ରଜିତ ପଣ୍ଡା। ଇନ୍ଦ୍ରଜିତ, ଏ ପୁରା ଘଟଣା କେତେବେଳେ ଘଟିଛି, କିଭଳି ଘଟିଛି ଏବଂ ଗୁରୁତର ଛାତ୍ରୀଙ୍କର ଅବସ୍ଥା କ'ଣ? ଦେଖନ୍ତୁ ସୁପ୍ରିୟା, ଆଜି ପ୍ଲସ୍ ଟୁ କଳାର ଆଜି ପରୀକ୍ଷା ଥିଲା। ତ ସେହି ସମୟରେ ଛାତ୍ରୀ ଜଣକ ପରୀକ୍ଷା ଦେଇ ଘରକୁ ଫେରିଥିଲେ। ସେମିତି ଫେରୁଥିବା ସମୟରେ ଜଣେ ଯୁବକ ଆସିକି ଛାତ୍ରୀ ଜଣଙ୍କର ଗଳାକୁ ଛୁରୀରେ ଆକ୍ରମଣ କରିଥିଲେ। ତ କିଛି ଯୁବକ ସେଥିରେ ଅଟକେଇଥିଲେ, ସେ ଯୁବକକୁ ଅଟକେଇକି ଥାନାକୁ ନେଇଥିଲେ। ତ ଏପଟେ ସେ ଛାତ୍ରୀ ଜଣକୁ ପ୍ରଥମେ ପଦମପୁର ମେଡିକାଲକୁ ନେଇଥିଲେ ଚିକିତ୍ସା ପାଇଁ। ପଦମପୁର ମେଡିକାଲରୁ ଅବସ୍ଥା ସଂକଟାପନ୍ନ ହେବାରୁ ବରହମପୁର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଏପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘଟଣାର ଅନୁସନ୍ଧାନ କରୁଛି। ସେପଟେ ଯଦି କହିବା ଯେ ଯୁବକ ଜଣଙ୍କର ପରିଚୟ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରିନି ସୁପ୍ରିୟା। କିନ୍ତୁ ୟାଙ୍କର କଣ ପ୍ରକୃତରେ ସମ୍ପର୍କ ଥିଲା ଛାତ୍ରୀ ଜଣଙ୍କ ସହିତ, ସେ ବାବଦରେ ପୋଲିସ ପ୍ରାରମ୍ଭିକ ତଦନ୍ତରୁ କଣ ସୂଚନା ଦଉଛି, ପଚରା ଉଚରାରୁ କଣ ଜଣାପଡୁଛି? ଦେଖନ୍ତୁ, ପୋଲିସ ବର୍ତ୍ତମାନ ସୁଦ୍ଧା ପହଞ୍ଚିନି, ଯେହେତୁ କୁମୁଡ଼ା ଆଉଟପୋଷ୍ଟ, ତେଣୁକରି ଆଇଆଇସି ଆସିବେ, ଘଟଣାର ଅନୁସନ୍ଧାନ କରିବେ। ଆଉ କିଛି ସମୟ ମଧ୍ୟରେ ଆଇଆଇସି ପହଞ୍ଚିକି ଘଟଣାର ଅନୁସନ୍ଧାନ କରିବେ। ତ ଯୁବକ ଜଣକ କିଏ, ଝିଅ ସହିତ ସମ୍ପର୍କ କଣ ଥିଲା, କଣ ପାଇଁ ତାକୁ ଆକ୍ରମଣ କଲେ, ଏସବୁ ନେଇ ପୋଲିସ ତଦନ୍ତ କରିବ ବୋଲିକି ଯାହା ଆଇଆଇସି ସୂଚନା ଦେଇଛନ୍ତି ସୁପ୍ରିୟା। ଓକେ, ଏବଂ ଆଉ କିଛି ପ୍ରତିକ୍ରିୟା ଏ ବାବଦରେ ମିଳିପାରୁଛି କି? ପ୍ରତ୍ୟକ୍ଷଦର୍ଶୀ ହୁଅନ୍ତୁ ବା ଛାତ୍ରୀଙ୍କର ପରିବାର ଲୋକେ ପହଞ୍ଚିଛନ୍ତି କି ଘଟଣାସ୍ଥଳରେ, ଏ ବାବଦରେ ଜାଣିବା ପରେ? ଛାତ୍ରୀ ଜଣଙ୍କର ଘର ହଉଛି ବିଷ୍ମକଟ ଅଞ୍ଚଳର, ସେଇଠି ଦ୍ରୌପଦୀ କଲେଜରେ ପରୀକ୍ଷା ଦେଇଥିଲେ। ଆସି ଫେରିବା ସମୟରେ ପରୀକ୍ଷା ଦେଇ ଘରକୁ ଯେତେବେଳେ ଫେରିଥିଲେ, ସେହି ସମୟରେ ଅଜଣା ଯୁବକ ଜଣେ ଆସିକି ଆକ୍ରମଣ କରିଥିଲା। ତ ଯୁବକ ଜଣଙ୍କର କେଉଁଠ ପ୍ରକୃତରେ ଆସିତ ସମ୍ପର୍କ କଣ ଥିଲା, ତ ସମାନ ଘଟଣାକୁ ନେଇକି ପୋଲିସ ଅନୁସନ୍ଧାନ କରେ। ସେଥିରୁ ଯାହା ପ୍ରତ୍ୟକ୍ଷ ପ୍ରତି ଯାହା କହୁଛନ୍ତି ଯେ ଛାତ୍ରୀ ଜଣକ ଯେତେବେଳେ ଫେରୁଥିଲେ ସେହି ସମୟରେ ଆକ୍ରମଣ କରିଥିଲେ ଯୁବକ ଜଣକ। ବର୍ତ୍ତମାନ ଅବସ୍ଥା ପ୍ରଥମେ ପଦମପୁର ଗଣ୍ଠ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଯାଇଥିଲା, ଅବସ୍ଥା ସଂକଟାପନ୍ନ ହେବାରୁ ତାକୁ ବ୍ରହ୍ମପୁର ରେଫର କରାଯାଇଥିଲା, ଯାହା ଜଣାପଡୁଛି। ଧନ୍ୟବାଦ, ଅଧିକ ସୂଚନା ପାଇଁ ଇନ୍ଦ୍ରଜିତ ପଣ୍ଡା ଆମ ପ୍ରତିନିଧି ପୁରା ଘଟଣାକୁ ନେଇ ଆମକୁ ଅଧିକ ସୂଚନା ଦେଉଥିଲେ।